ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ମାଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଜର ପ୍ରିକସନ୍ ନେଉଛନ୍ତି ନା? ଆଜି ବହୁତ ଯତ୍ନରେ ଚଳନ୍ତୁ। ଏଇଟା ଥାର୍ଡ ଷ୍ଟେଜ୍ ଚାଲିଛି, ତ କରୋନା ଭାଇରସ୍ରୁ ମୁକ୍ତି ମିଳିଯିବ। ଏଇ ସାତ ଦିନ ଯଦି ଆମେ ସବୁ ସେଫ୍ ହେଇକି ରହିଯିବା, ତ ଦେଖିବା ଭଗବାନଙ୍କର କେମିତି ଦୟା ରହୁ। ମୁଁ ଭଗବାନଙ୍କୁ ସବୁବେଳେ ଡାକ ଦେଉଛି, ଭଗବାନ ଜୟ ଜଗନ୍ନାଥ ଆମର କେମିତି ସବୁ ଭଲ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ବଡ଼ ଦେଉଳରେ ବସିଥାନ୍ତୁ, ବଡ଼ ବଡ଼ ଆଖିରେ ଆମକୁ ଚକାଚକା ଆଖିରେ ଅନୁଥାନ୍ତୁ, ଆମ ଉପରେ ତାଙ୍କର ଆଶୀର୍ବାଦ ରହୁ। ଏହା ହିଁ ମୁଁ ସବୁବେଳେ ଡାକୁଛି, ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତୁ, କେମିତି ବିପଦରୁ ମୁକ୍ତି କରିଦିଅନ୍ତୁ। ଆସନ୍ତୁ ମୋର ଭିଡ଼ିଓ ଦେଖିବେ। ମୁଁ ରେଗୁଲାର ଆସିଛି, ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛେ, କିନ୍ତୁ ଆମ ନିଜ ଭିତରେ ଭଲ ସମ୍ପର୍କଟାକୁ ଆମେ ଡିଷ୍ଟାନ୍ସ କରିବାନି। ଆମେ ଫୋନ୍ରେ କଥା ହେଇପାରିବା, ଭିଡ଼ିଓ କଲ୍ରେ କଥା ହେଇପାରିବା। ତ ଆସନ୍ତୁ ଆଜି ମୁଁ ଭିଡ଼ିଓ ଦେଖିବି। ମୋର ଭିଡ଼ିଓରେ ଆସିବାର ମେନ୍ କାରଣ, ମାନେ ମେନ୍ ମୋଟୋ ହେଉଛି ଆପଣମାନଙ୍କୁ ଖୁସି କରିବା, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ଆଉ ଆପଣମାନଙ୍କୁ ଖୁସି କରିବା। ତ ମୁଁ ରେଗୁଲାର ଆସୁଛି କାରଣ ମୁଁ ଘରେ ରହୁଛି, ମୋ ଘରେ ସମସ୍ତେ ମୋତେ କୋପରେଟ୍ କରୁଛନ୍ତି, ମୋ ହଜବେଣ୍ଡ ବି ବହୁତ ସମୟ ମୋ ସହିତ ମିଶିକି କାମ କରିଦେଉଛନ୍ତି, କେତେବେଳେ ବାସନ ବି ଧୋଇ ଦେଉଛନ୍ତି, ମାନେ ମୁଁ କେବେ ଏସବୁ ଦେଖିନଥିଲି। ଆଜି ତ ମୋ ହାତରୁ ଝାଡ଼ୁ ନେଇକି ବି ସେ ଓଳାଓଳି କରିଦେଉଥିଲେ, ତ ମୋତେ ଏସବୁ ଜିନିଷ ହେଲ୍ପ ହେଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବଢ଼ିଆ ଆସି ସୁଟ୍ କରିବାକୁ ଚେଷ୍ଟା କରୁଛି, ସେ ବି ମୋତେ କୋପରେଟ୍ କରୁଛନ୍ତି, ଭିଡ଼ିଓ କରିବା ପାଇଁ ବି ସେ ବହୁତ ଖୁସି ହେଉଛନ୍ତି, ଗୋଟେ ଏଙ୍ଗେଜ୍ ରହୁଛି, ତ ବହୁତ ବଢ଼ିଆ ଲାଗୁଛି ଏମିତି କହୁଛନ୍ତି। ଘରେ ସମସ୍ତେ ମୋ ଛୁଆମାନେ ବି ମୋତେ ବହୁତ ବଢ଼ିଆ କୋପରେଟ୍ କରୁଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। 1000 ସବସ୍କ୍ରାଇବର୍ ହେଇଗଲେ ମୋତେ ଆଉ ଟିକେ ଖୁସି ଲାଗିବ, ଆଉ ଟିକେ ମୋଟିଭେସନ୍ ମିଳିବ। ତ ଆସନ୍ତୁ ମୋ ସହିତ ଆଜିର ଭିଡ଼ିଓ ଦେଖିବା। ଦେଖିଛନ୍ତି ଆଜି ମର୍ଣ୍ଣିଂ ବ୍ରେକ୍ଫାଷ୍ଟରେ ମୁଁ ଚୁଡ଼ା ସନ୍ତୁଳା କରୁଛି, ଆଳୁକୁ ଛୋଟ ଛୋଟ ଭାଜିକିରି। ଏଇଟା ହେଉଛି ପୁଅର ପାସ୍ତା, କାରଣ ସେମାନେ ପୁଅ ଝିଅ ଦୁଇ ଜଣ ଯାକ ଚୁଡ଼ା ସନ୍ତୁଳା ଖାଇବେନି, ଆମେ ଖାଇବୁ, କିନ୍ତୁ ମୋତେ ପାସ୍ତା ବିଲକୁଲ ଭଲ ଲାଗେନି, ଆଉ ମୋ ହଜବେଣ୍ଡ ବି ଏତେ ପସନ୍ଦ କରନ୍ତିନି, ତେଣୁ ଆମେ ଖାଇବୁ ଆଳୁ ଚୁଡ଼ା ଉପମା ଭଳିଆ କୁହନ୍ତୁ। ଆଉ ଛୁଆମାନଙ୍କ ପାଇଁ ପାସ୍ତା ବନେଇ ଦେଉଛି, ତ ଆପଣ ଦେଖନ୍ତୁ ମୁଁ କେମିତି ସବୁ କରୁଛି। ଆମର ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା, ମାନେ ଚୁଡ଼ା ଉପମା, ତ ଆମେ ହଜବେଣ୍ଡ ୱାଇଫ୍ ଏଇଟା ଖାଇଦେବୁ। ତାପରେ ଦେଖିବେ ମୁଁ ଲଞ୍ଚ ବନେଇବାକୁ ଯିବି। ଏଠି ଦେଖୁଛନ୍ତି ଯେଉଁ ଲେମ୍ବୁ ଅଣା ହେଇଛି, ଭିଟାମିନ୍ ସି ଖାଇଲେ ଭଲ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟଅପ୍ ହୁଏ ବୋଲିକି, ତେଣୁ ଆମେ ରେଗୁଲାର ଏମିତି ମାନେ ଲେମ୍ବୁ ସର୍ବତ କରିକି ପିଉଛୁ, ଦେଟୁ ଆମକୁ ଭିଟାମିନ୍ ସି ଆମ ବଡି ପାଇଁ ଆଭେଲେବୁଲ୍ ହେବ, ତ କଞ୍ଜ୍ୟୁମ୍ କରିବୁ ଆମେ। ତ ସେ ଏଇ ହିସାବରେ ଆମେ ରେଗୁଲାରଲି ଦିନକୁ 4-5 ଲେମ୍ବୁ ଖାଉଛୁ, ତ ଲେମ୍ବୁକୁ କୌଣସି ଉପାୟରେ ବି ଆପଣ ଖାଇପାରିବେ, କିନ୍ତୁ ବେଟର୍ ହେବ ଏମିତି ସର୍ବତ କରିକି ପିଇବା, ବହୁତ ବଢ଼ିଆ ଦେହ ପାଇଁ। ଭିଟାମିନ୍ ସି କରୋନା ଭାଇରସ୍ ଏଗେନଷ୍ଟରେ କାମ କରେ, ତେଣୁ ସବୁପ୍ରକାର ଥଣ୍ଡା ବେମାରକୁ ଏଇଟା ପ୍ରୋଟେକ୍ଟ କରେ, ତେଣୁ ଭଲ ବୋଲିକି ଯାହା ଶୁଣିଲି ସେଇଟାକୁ ମୁଁ ନିଜେ ବି ଆପ୍ଲାଏ କରୁଛି ମୋ ଲାଇଫ୍ରେ। ଆପଣମାନେ ବି ଏମିତି ଲେମ୍ବୁ ପିଜୁଳି ତ ମିଳୁଥିବ, କିଛି ଫ୍ରୁଟ୍ସ ମିଳୁଛି ଯଦି ଆପଣ ଖାଇପାରିବେ, ଅରେଞ୍ଜ ଖାଇପାରିବେ, ଏଭଳିଆ ସବୁ ସାଇଟ୍ରିକ୍ ଫୁଡ୍ ବି ଫ୍ରୁଟ୍ ଖାଆନ୍ତୁ ବେଶୀ, ତ ଆପଣଙ୍କୁ ବହୁତ ବଡିକୁ ହେଲ୍ପ କରିବ, ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ଷ୍ଟ୍ରଙ୍ଗ୍ ହେବ, ତ ଆମେ ଏମିତି ପିଉଛୁ। ଦେଖୁଛନ୍ତି ଆଜି ସବୁ ମୁଁ ଘର କ୍ଲିନ୍ କରିଛି, ଏଇସବୁ ଗ୍ଲାସ୍ ଗୁଡ଼ାକ ବି ପୋଛି ଦେଇଛି, ସବୁ ପରିଷ୍କାର କରିଦେଇଛି, ଆଉ ଲୁଗାପଟା କିଛିଟା ପଡ଼ିଛି ମାନେ ଫୋଲ୍ଡ କରିନି, ଦେଖିବା କରିଦେବି। ତ ଆଜି ଟିକେ ରାତି ହେଇଗଲାଣି, ଏବେ ଡିନର୍ ମୁଁ ପ୍ରିପେୟାର କରିସାରିଛି, ଡିନର୍ ପରେ ଆପଣମାନଙ୍କୁ ଟିକେ ଦେଖାଉଛି ଆସିପାରିଲି, ନହେଲେ ଆଗରୁ ଭିଡ଼ିଓ ନେଇଛି ବାକି ସବୁ, କିନ୍ତୁ ନିଜେ ପ୍ରେଜେଣ୍ଟ କରୁଛି ଆଜି, ହେଇଗଲାଣି ରାତି, ତ ଏବେ ମୁଁ ଖାଇବାକୁ ବାଢ଼ିବି ପିଲାମାନଙ୍କୁ। ତା ପୂର୍ବରୁ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଏଇସବୁ ଗ୍ଲାସ୍ ଆଜି କ୍ଲିନ୍ କଲି, ସେଟର୍ ଟେବୁଲ୍ କ୍ଲିନ୍ କଲି, ଡାଇନିଂ ଟେବୁଲ୍ କ୍ଲିନ୍ କଲି, ଆଉ ଆଜି ସବୁ ଯେଉଁ ସାମାନ ଆମର ଆସିଥିଲା ବହୁତ ଗୁଡ଼ିଏ ଜିନିଷ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ ଆସନ୍ତୁ। ସେ ସବୁକୁ ଗୋଟେ ଏଇ ଯେଉଁ ରୁମାଲ ନାହିଁ, ଏଇ ରୁମାଲରେ ସାନିଟାଇଜର ଦେଇକି
ମୁଁ ପୋଛିକି ସବୁ ଏଇ ତଳେ ରଖିଛି। ଏସବୁ ପିଲାଙ୍କର ବିସ୍କେଟ୍ ଖାଇବା ସବୁ ବଡ଼ କରି ଦେଖିଦେଉଛି, ଦେଖୁଛନ୍ତି ନା? ଏଇଟା ଗ୍ଲାସ୍ ତଳେ ଗୋଟେ ଜାଗା ଅଛି ହାଫ୍ ହେଇକି, ତା ତଳେ ଟବ୍ରେ ମୁଁ ସବୁ ବିସ୍କେଟ୍ ମିକ୍ସଚର୍ ବିଭିନ୍ନ ପ୍ରକାରର ବିସ୍କେଟ୍ ଅଛି, ତ ଛୁଆଙ୍କ ପାଇଁ ସେଇଟା ମୁଁ ରଖିଦେଇଛି ଧୋଇକିରି, ମାନେ ସେଇ ରୁମାଲରେ ସାନିଟାଇଜର୍ ଲଗେଇକି ଦେଖୁଛନ୍ତି। ଏଇଟା ସେ ସାନିଟାଇଜର୍, ସାନିଟାଇଜର୍ ଏଥିରେ ପକେଇଲି ଭଲ ଭାବରେ, ତାପରେ ସବୁ ଯାହା ଯାହା ଜିନିଷ ଆମର ଅଣା ହେଇଥିଲା ସବୁ ଜିନିଷକୁ ଗୋଟେ ଗୋଟେ କରି ପୋଛିଲି। ମୁଁ କେମିତି ପୋଛିଲି ଆପଣଙ୍କୁ ଦେଖେଇଦେଇଛି। ଏଇଟା ନାଇସ୍ ବିସ୍କେଟ୍, ଛୁଆମାନଙ୍କୁ ବି ବହୁତ ଭଲ ଲାଗେ, ତ ସାନିଟାଇଜର୍ ଦେବେ ଏମିତି ଏମିତି ପୋଛିଦେବେ, ପୋଛିକି ରଖିଦେବେ, ଫ୍ୟାନ୍ ଲଗେଇଦେବେ କିଛି ସମୟ ଶୁଖିଯିବ, ତାପରେ ଆପଣ ଏତେ ବିସ୍କେଟ୍ ଫିସ୍କେଟ୍ ସବୁ ପିଲାଙ୍କୁ ଟିକେ ପସନ୍ଦ ନା, ସେସବୁ ଜିନିଷ ଆଣିକି ରଖିବାକୁ ଜାଗା ନାହିଁ, ତେଣୁ ମୁଁ ଗୋଟେ ଟବ୍ରେ ଭର୍ତ୍ତି କରିକି ଡାଇନିଂ ଟେବୁଲ୍ର ସେକେଣ୍ଡ ଡ୍ରରେ ଥୋଇଦେଇଛି, ଦେଖୁଛନ୍ତି? ଏମିତି ଟିକେ ପ୍ରିକସନ୍ ନେବେ। ଆଉ ଗୋଟେ ଜିନିଷ ମୁଁ ବଢ଼ିଆ କଥାଟେ ସେୟାର କରିବି ଭାବୁଛି ଆଜି, ତ କହୁଛି ଜିନିଷଟା କ'ଣ, ଏଇଟା ପିଛା ଶୁଖାଇଦେବା। ତ ଏବେ ମୁଁ ଯେତେବେଳେ ରୋଷେଇ କଲି, ରୋଷେଇ କରିସାରିକି ବହୁତ ଝାଳ ହେଇଗଲା, ଅସନା ହେଇଗଲି ପୁରା ଦେହ ହାତ ଗୋଡ଼, ତ ମୁଁ କ'ଣ କଲି ନା ଯାଇକି ଗାଧୋଇ ପକାଇଲି। ଗାଧୋଇଲା ବେଳକୁ ବାଥରୁମ୍ ବି ଟିକେ କ୍ଲିନ୍ କଲି, ଆଉ ତଳେ ଯେଉଁ ବ୍ଲିଚ୍ କଲି, ବ୍ଲିଚ୍ କରିକି ଆସିଲି, ତ ସେତେବେଳେ ମୋ ମନ ଗୁଡ଼ିକ କଥା ଆସିଲା, ଆମେ ଯେତେବେଳେ ବାହାରକୁ ଯାଉଛେ ଏଇ ସମୟଟାରେ, ଏଇ ଯେଉଁ କରୋନା ଭାଇରସ୍ର ପ୍ରୋବ୍ଲେମ୍ ଟାଇମ୍ରେ ବାହାରକୁ ଯାଉଛେ, ଆମେ ଯଦି ପ୍ରତ୍ୟେକ ଜାଗାକୁ ଆମର ଟଏଲେଟ୍ ବୋଲି ଭାବିବା, ତାହେଲେ ଆମେ ବେଟର୍ ପ୍ରିକସନ୍ ନେଇପାରିବା। ଟଏଲେଟ୍କୁ ଗଲେ ଆମେ କିଛି ବି ଜିନିଷ ଛୁଇଁବାକୁ ଆମକୁ ଖରାପ ଲାଗେ, ତ କିଛି ଛୁଇଁଲା ପରେ ଆମେ ଡେଫିନେଟ୍ଲି ତାକୁ ୱାଶ୍ ବି କରୁ, ତାପରେ ଟିସ୍ୟୁ ପେପର୍ ୟୁଜ୍ କରୁ, ଏଇଭଳିଆ ପ୍ରିକସନ୍ ଗୁଡ଼ାକ। ଟଏଲେଟ୍ରେ ଆମେ କେମିତି ଅପରିଷ୍କାର ଅସନା ହେଇକି ରହୁ ନା, ସେଇଭଳିଆ ଯଦି ବାହାରେ ବି ଆପଣ କରିବେ, ତାହେଲେ ଡେଫିନେଟ୍ଲି ଆପଣ ବହୁତ ପ୍ରିକସନ୍ ନିଜ ପାଇଁ ନେଇପାରିବେ। ଯେତେବେଳେ ଘରକୁ ଫେରୁଛନ୍ତି, ସାମାନ ଗୁଡ଼ାକୁ ସେମିତି ଟଏଲେଟ୍ ପେପର୍ ଭାବନ୍ତୁ, ତାକୁ ସେମିତି ହିଁ ୟୁଜ୍ କରିବେ। ଗେଟ୍ରେ ବି ଟିକେ ସାନିଟାଇଜର୍ ସ୍ପ୍ରେ କରିଦେବେ, ତ ବହୁତ ବଢ଼ିଆ। ଡେଟଲ୍ ପାଣି ରଖିବେ, ଆଉ ଗୋଟେ ସ୍ପ୍ରେ ବୋଟଲ୍ରେ ତାକୁ ସ୍ପ୍ରେ କରିଦେବେ। ମୁଁ କରୁଛି ସେମିତି, ମୁଁ ଦେଖୁଛି, ଦେଖୁଛନ୍ତି? ଏଇଟା ପାଣି, ଆ ଭିତରେ ମୁଁ ଡେଟଲ୍ ଟିକେ ଦେଇକି ଏଇଟାକୁ ଏମିତି କରିଦେଇପାରିବି, ବତେଇ ଦେଉଛି ଏଇଠି ହିଁ, ତ ଆପଣମାନେ ବି ଜାଣିପାରିବେ। ତ ଏମିତି ଗୋଟେ ସ୍ପ୍ରେ ବୋଟଲ୍ ଯଦି ଆପଣଙ୍କ ପାଖରେ ଅଛି ଥିବ, ତ ଜେନେରାଲି ପ୍ରତ୍ୟେକ ଲୋକଙ୍କ ଘରେ ଥାଏ ଯଦି ଅଛି, ତାହେଲେ ନହେଲେ ଆପଣ ଡିଓ ସ୍ପ୍ରେ ବୋଟଲ୍ ଏଇଭଳିଆ ବି କରିପାରିବେ। ଏଠି ପକାଇଦେଲେ ଭଲ ଭାବରେ ସାନିଟାଇଜର୍ ବି ଟିକେ ମିଶାଇ ଦେଇପାରିବେ, ବହୁତ ବଢ଼ିଆ ହେଲା ଏଇଭଳିଆ। ତ ତା'ପରେ ଯଦି ଆପଣ ସପୋଜ୍ ଏ ଜାଗାଟାକୁ ଛୁଇଁଛନ୍ତି, ମୁଁ ଦେଖିଦେଉଛି, ସପୋଜ୍ ଆପଣ ଏ ଜାଗାଟାକୁ ଛୁଇଁଛନ୍ତି, ବାହାରକୁ ଆସିଛନ୍ତି କି ଆପଣଙ୍କୁ ଡର ଲାଗୁଛି ଏ ଜାଗାକୁ ଛୁଇଁବା, ତ ଆପଣ ଏହା କରିଦେବେ, ଦେଖିଲେ କେତେ ବଢ଼ିଆ ହେଲା। ସେମିତି ଯେଉଁ ଜିନିଷ ଛୁଇଁଛନ୍ତି, ମନେକର ମୁଁ ଦେଖାଉଛି ଏଇଟା, ଏଇଟା ମନେକର ଆମେ ଛୁଇଁଲେ କେଉଁ ଜିନିଷ, ଆମେ ବାହାରକୁ ଗଲେ ଜେନେରାଲି ଆମର କବାଟର ଖିଡ଼ି ଗୁଡ଼ାକ ଛୁଇଁ, ଏଗୁଡ଼ାକୁ ବି ସାନିଟାଇଜ୍ କରିଦେବେ। ଏଇଟା ବି, ଏଇଟା ଯଦି ଚେନ୍ ଅଛି ଏମିତି କରିଦେବେ, ଏଇଠି ବି ଆମର ଲକ୍ ଅଛି, ତ ଏଗୁଡ଼ାକୁ ମୁଁ ଏମିତି ସବୁ ସବୁବେଳେ ସାନିଟାଇଜ୍ କରିଦିଏ। ତ ଯିଏ ବି ବାହାରୁ ଆସୁଛନ୍ତି ଜିନିଷ ନେଇକି, ତ ଆମେ ନହେଲେ ବାହାରକୁ ଯେତେବେଳେ ଯାଉଛୁ ମାର୍କେଟିଂ କରିବାକୁ କିଛି ସାମାନ ଆଣୁଛୁ, ତାହେଲେ ଏଇଭଳିଆ ସାନିଟାଇଜ୍ କଲେ ଆମେ ପ୍ରିକସନ୍ ରହିବ, ଯେ କରୋନା ଭାଇରସ୍ ସିଏ ମରିଯାଏ, ତ ଆମ ହାତକୁ ଆସିବନି, ଆମ ମୁହଁ ପର୍ଯ୍ୟନ୍ତ ବିଲକୁଲ ଆସିପାରିବନି। ହାତକୁ ବି ସବୁବେଳେ ହ୍ୟାଣ୍ଡ ୱାଶ୍ କରନ୍ତୁ। ମୁଁ ଆଜି ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କଲି, ତ ଆପଣଙ୍କୁ ଯଦି ଡର ଲାଗେ ସେମିତି ଡେଟଲ୍ ଭର୍ତ୍ତି କରିଦେବେ, ନହେଲେ କିଛି ବି ସାନିଟାଇଜର୍ ଭିତରେ ଭର୍ତ୍ତି କରିକି କରିପାରିବେ, ନହେଲେ ଭିନେଗାର ୱାଟର୍, ଭିନେଗାର ଆଉ ପାଣି ବି କଲେ ବି ସେ ଜୀବାଣୁଟା ମରିଯାଏ। ଚାଲନ୍ତୁ ଯିବା, ମୁଁ କ'ଣ ରୋଷେଇ କରିଛି ଡିନର୍ରେ ଟିକେ ଦେଖାଇ ଦେଉଛି, ବେଶୀ କିଛି କରିନି ମୁଁ ପିଲାମାନଙ୍କ ପାଇଁ, କ'ଣ କ'ଣ ତାଙ୍କୁ ତ ଦରକାର, ସେ ଟିକେ ଟମାଟୋ ଖଜୁରୀ ଖଟା କରିଥିଲି, ସେଇଟା ମୁଁ ସେୟାର କରିଛି। ମୁଁ ଓଡ଼ିଆ ଚ୍ୟାନେଲ୍ରେ କରିଛି କି ହିନ୍ଦୀ ଚ୍ୟାନେଲ୍ରେ କରିଛି ମୁଁ ଜାଣିପାରୁନି, କିନ୍ତୁ ମୁଁ କରିଛି, ତ ସେଇଟା ଅଛି ସେଇଟା ଖାଇବି। ଏଇଟା ମିକ୍ସ ଭେଜ୍ କରିଥିଲି, ବନ୍ଧାକୋବି ଆଳୁ ଆଉ ଗାଜର ହେଇଗଲାଣି, ବାନ୍ଧିଦେବା। ଏଠି ହେଲା ଡାଲି, ଆଜି ମସୁରୀ ଡାଲି କରିଦେଇଛି, ଡାଲି ଭାତ ବି ହେଇଛି, ଆଉ ଖଜୁରୀ ଖଟା ଅଛି, ଟିକେ ଆଚାର ପାମ୍ପଡ଼ କ'ଣ କରିକି ବାଢ଼ିଦେବି। ଦେଖୁଛନ୍ତି, ଛୁଆଙ୍କ ପାଇଁ ମୁଁ ଇଭିନିଂରେ କେକ୍ ବନାଉଛି, ଆଉ ଏ କେକ୍ ମୁଁ କେମିତି କରିଛି ମୁଁ ମୋର ହିନ୍ଦୀ ଚ୍ୟାନେଲ୍ ଦୀପ୍ତିସ୍ ପାରାଡାଇଜ୍ରେ ପୁରା ସେୟାର କରିଛି।
ଟୋଟାଲ ତାର ସବୁ ଇନଗ୍ରେଡିଏଣ୍ଟ ମୁଁ କ'ଣ କ'ଣ ୟୁଜ୍ କରିଛି, କେମିତି ପ୍ରୋସେସ୍ରେ ବନେଇଛି, ଆପଣମାନେ ସେଇ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେ ଚ୍ୟାନେଲକୁ ଦୀପ୍ତି ପାରାଡାଇଜ୍କୁ ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ। ତାହେଲେ ଆପଣ ପ୍ରତିଦିନ ମୋର ଭିଡ଼ିଓ ଦେଖିପାରିବେ, ହିନ୍ଦୀ ଆଉ ଓଡ଼ିଆ। ଆଉ ଦେଖୁଛନ୍ତି 180°C ମୁଁ ପ୍ରି ହିଟ୍ କରିଦେଇଛି ଓଭାନକୁ। ତାପରେ କେକ୍ ମୁଁ ତିଆରି କରିବି, 25 ମିନିଟ୍ ପାଇଁ ବେକ୍ କରିବି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ, ଏମିତି କଭର କରିକି ଖାଆନ୍ତୁ। କେବେ ମୋ ସାଙ୍ଗରେ ସେୟାର କରନ୍ତୁ କେମିତି ବନେଇଛନ୍ତି। ଦେଖୁଛନ୍ତି ମୁଁ ବର୍ତ୍ତମାନ କେକ୍ କାଟୁଛି। କେକ୍ କେତେ ସୁନ୍ଦର ଫ୍ଲପି, ସ୍ପଞ୍ଜି, ସଫ୍ଟ, ବହୁତ ସୁଇଟ୍, ୟମି ହେଇଛି। ଆପଣଙ୍କୁ ମୁଁ ଦେଖାଇଦେବି ଅତି ପାଖରୁ କେମିତି ଏଇଟା ସ୍ପଞ୍ଜି ହେଇଛି, ସ୍ପଞ୍ଜ ଭଳି ସ୍ମୁଥ୍ ହେଇଛି। ଦେଖନ୍ତୁ ଚିପିଦେଲେ କେତେ ତଳକୁ ଯାଉଛି, ମୁଁ ତ ଅଳ୍ପ କରିକି ଆପଣଙ୍କୁ ଦେଖାଉଛି, ତଥାପି ବହୁତ ସଫ୍ଟ, ବହୁତ ଟେଷ୍ଟି ହେଇଥିଲା। ଆପଣ ମୋର ହିନ୍ଦୀ ଚ୍ୟାନେଲରେ ମୁଁ କେମିତି ଏଇଟା ବନେଇଛି ଦେଖିପାରିବେ। ସେଇଟା ହେଲା ଦୀପ୍ତିସ୍ ପାରାଡାଇସ୍। ସମସ୍ତଙ୍କୁ ବାଟିଛି, ମୁଁ ଦେଖାଉଛି ଆମର ଏ ଭିତରେ କ'ଣ ଚାଲିଛି, କ'ଣ ସବୁ କରୁଛନ୍ତି। ସ୍ୱାମୀ ତୁ କ'ଣ କରୁଛୁ, କ'ଣ କରୁଛୁ? ଇନଷ୍ଟାଗ୍ରାମ ଟିକେ ମେଣ୍ଟେନ୍ କରୁଛୁ। ଆଉ ଏଠି ବାବା କ'ଣ କରୁଛନ୍ତି? ହ୍ୟାଲୋ, ହାଏ କର, ଖାଲି ହସ ନାହିଁ, କିଛି କହିଲେ ସିନା ହବ। କମ୍ପ୍ୟୁଟରରେ କ'ଣ କରୁଛନ୍ତି? ଗୋଟିଏ ମୋର ଏଡିଟିଂ ଟିକେ ହେଲେ କରିଦିଅ, ମୋତେ କାମ କମ୍ ହବ। ବାବା କିଛି କରିବେନି, ବାବା ଆଜି କେତେ କାମ କରୁଛନ୍ତି। ଏଇଟା କ'ଣ ଫିଟିଗଲା ସ୍ୱାମୀ? ଟିକେ ଦେଖିଲୁ ଡ୍ରାଇଭର ପଛଟା କ'ଣ କ'ଣ ହେଇଯାଉଛି। ସ୍ୱୟଂ ମୋର ମେକାନିକ, ସ୍ୱୟଂ ମୋର ଟେକ୍ନିକାଲ ମାଷ୍ଟର, ଆଉ ୟୁଟ୍ୟୁବରେ ଆସିବାର ସେ ମାଷ୍ଟର ମାଇଣ୍ଡ, ଆଉ ତାକୁ ଟିକେ ସମସ୍ତେ ଖୁସିରେ କିଛି କିଛି କହିଦିଅନ୍ତୁ, ପାଠ ଟିକେ ଭଲ ପଢ଼ୁ, ଆଉ ଯାହା ବି ୟୁଟ୍ୟୁବରେ ମୁଁ ଦେଉଛି, ଯାହା ବି କିଛି କରୁଛି, ସବୁ ତାର ଇନ୍ସପିରେସନରେ ରହୁଛି। ସିଏ ମୋତେ ଏ ଭିତରେ ଏମିତି ମାନେ ଇଣ୍ଟ୍ରୋଡ୍ୟୁସ୍ କରିଛି, ଫାଟିଛି ୟୁଟ୍ୟୁବ, ଆଉ ୟୁଟ୍ୟୁବରେ କେମିତି ଭିଡ଼ିଓ କରିବ, ୟୁଟ୍ୟୁବରେ କେମିତି ସବୁ ଭିଡ଼ିଓ ଦେଇକି ଲୋକମାନେ ଖୁସି ହେବେ, ଏସବୁ ଜିନିଷ ତାଠୁ ହିଁ ମୁଁ ଶିଖିଛି। ଏଡିଟିଂ କରିବାକୁ ନେଇକି ସବୁ କିଛି ସେ ଶିଖିଛି। ଆଉ କୁଆଡ଼େ ପଳେଇଲୁ କହିଲୁ ସବୁ, ଏଇଟା ଟିକେ କରିଦେ, କ'ଣ ଏଇଟା ଫିଟିଗଲା ପଛଟା? ହଁ ଦେଖିଲ, ସେଇଟା ବସି ବସି ସବୁ ଜାଣିଛି। ସେଇଟାକୁ ବନ୍ଦ କରିଦେଇଛି, ବନ୍ଦ କରିଦେଇଛନ୍ତି ନା? ହଁ କେତେ ଝାଳ ହେଇଗଲେ, କେତେ ଝାଳ ପସନ୍ଦ ପସନ୍ଦ। ଆଉ ୱାଇଫ ମାନଙ୍କୁ ଟିକେ ସାହାଯ୍ୟ କରିବା ଭଲ କଥା ନା? ତମେ କ'ଣ କ'ଣ କରୁଛ କୁହନା ଭାଇରସ୍ ସର୍ଚ୍ଚ କରୁଛନ୍ତି କାହିଁକି? ବାବା ହିଁ ଭ୍ୟାକ୍ସିନ ବାହାର କରି ଦିଆ ଜଣା ପଡ଼ିଲାଣି, ସିଏ ମତେ ବହୁତ ସାହାଯ୍ୟ କରିଦେଉଛନ୍ତି ସବୁ। ଆଜି ତ ମୋ ହାତରୁ ଝାଡୁଟା ନେଇକିରି ଓଳେଇଲ ଘର, ସତରେ ମିଛ ନାହିଁ, ହସୁଛି କାର୍ଟୁନ କରିକି। ନାଇଁ ନାଇଁ ସତରେ କରିଛନ୍ତି, ଏତେ କାମ କରିଦେଇଛନ୍ତି। ତୁ ବି କରିଦେବୁ, ହଁ ତୁ କରୁ ନା, ମୁଁ ଏଠି ରହିବି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ, ଗୋଟେ ଥମ୍ସ ଅପ୍ କରିଦେବେ, ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ବହୁତ ଲୋକଙ୍କ ଭିତରେ ମୋ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଏଇ ଯେଉଁ ମାନେ ହୋମ୍ ଭିତରେ ଆମେ ରହିଯାଇଛେ, ସୋସିଆଲ କ୍ୱାରେଣ୍ଟାଇନ୍ କୁହନ୍ତୁ, ତ ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ତ ଲୋକମାନେ କେହି ବୋର୍ ହେବେନି। ମୋର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆପଣ ଯେଉଁମାନେ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆଜି
ଆଜି ହିଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ରେଗୁଲାର ଭିଡ଼ିଓ ଦେଉଛି। ହିନ୍ଦୀରେ ବି ଗୋଟେ ଭିଡ଼ିଓ ଦେଉଛି, ସେଇଟା ହେଲା ଦୀପ୍ତିସ୍ ପାରାଡାଇଜ୍, ଆପଣ ଖୋଜିପାରିବେ, ସର୍ଚ୍ଚ କରିପାରିବେ। ଆଉ ଦୀପ୍ତିସ୍ ପାରାଡାଇଜ୍ ମୋର ଇନଷ୍ଟାଗ୍ରାମ ଆଇ ଡ଼ି, ତ ମୋତେ ଫଲୋ କରିପାରିବେ। ତ ଆଜି ଓଡ଼ିଆ ଦେଖିଲେ କାଲିକି ହିନ୍ଦୀ ଦେଖିବେ, କାଲିକି ହିନ୍ଦୀ ଦେଖିଲେ ଓଡ଼ିଆ ଦେଖିଲେ ପୁଣି ହିନ୍ଦୀ ଦେଖିବେ। ଅଲ୍ଟରନେଟ୍ ଡେରେ ମୋର 30 ଭିଡ଼ିଓ ଆସିଅଛି, ତ ଆପଣମାନେ ଦେଖିପାରିବେ। ଆଉ ମୋତେ ଏମିତି କପ୍ରେଟ କରିଥାନ୍ତୁ, କାଲି ପୁଣି ଭେଟିବି ଆପଣମାନଙ୍କ ପାଇଁ। ଭଗବାନଙ୍କୁ ପୁଣି ଥରେ ଡାକି ଦେଉଛି, ସମସ୍ତଙ୍କ ହସ ଖୁସି ମଜାରେ ରଖନ୍ତୁ, ସମସ୍ତଙ୍କ ଦେହ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଆନନ୍ଦରେ ରହନ୍ତୁ। ତ ଏଠି ରହୁଛି, ମୋତେ ବିଦାୟ ଦିଅନ୍ତୁ, କାଲି ପୁଣି ଭେଟିବି। ଟିଲ୍ ଦେନ୍ ବାଏ ବାଏ, ଷ୍ଟେ ହ୍ୟାପି, ଷ୍ଟେ ହେଲ୍ଦି, ଷ୍ଟେ ଷ୍ଟ୍ରଙ୍ଗ।